Hello everyone. आपण माने जानि चंती ASO हाई कोर्ट एग्जाम नोटिफिकेशन आसी जायची अक्टोबर 6 वेडनेसडे रे तो से रिगार्डिंग आज मु आपण को आठटा टॉपिक रे किछि सजेशंस देबी दैट इज बेसिकली हाउ टू ओवरकम द साइकोलॉजिकल फियर एंड हाउ यू शुड रिवाइज व्हाट शुड बी द सोर्सेस ऑफ एग्जामिनेशन आउ केमिति आपण जो वीक सब्जेक्ट अछि ताको केमिति हैंडल करिवे आउ केमिति फोकस करिवे एग्जाम रे एई सब टॉपिक ऊपर आज डिस्कशन हबो तो फर्स्ट हाउ टू अवॉइड साइकोलॉजिकल फियर एग्जाम आसी गले आउ 25 डेज अप्रोक्सीमेटली अछि तो साइकोलॉजिकल फियर डेवलपमेंट हुए केमिति ना हम मोर किछ मने नाही मु सब भूली गलिनी एई सब साइकोलॉजिकल फियर आसे एते बड सिलेबस मु केमिति पढ़िबी तो ताकु आपण केमती ये करिवे आपण प्लान करिया पडियो राइट आपण इफ यू हैव 7 डेज तो 7 डेज पई मु जति की पॉसिबल हबो सेति की प्लान करिवार अछि ता माने जति की इंपोर्टेंट अछि केवल सेति की रिवाइज करिवे राइट तो आपण प्लान करिया पडियो को दिन केति पढिबी ओके फर्स्ट वीक रे मु एति रिवाइज करिवि सेकंड वीक रे एति रिवाइज करिवि एमती टोटल सिलेबस को आपण ब्रीफली ओनली इंपोर्टेंट टॉपिक्स को आपण को चूज करिया पडिवो अकॉर्डिंग टू द पर्टिकुलर वीक फॉर एग्जांपल मनकर एग्जाम रो जस्ट 7 डेज पूर्वरु आपण कोन करियार अछि आपण को जते इंपोर्टेंट अछि ओनली सेही सब को देखिवार अछि आपण भाई टाइम रहिबन जे टोटल बुक रिवाइज करबा पाई हैला तो ए साइकोलॉजिकल जो फियरटा एटा कॉमन एमदी जो फीलिंग आसीबो जे आमे सब जिंस भूली गलोनी एटाला कॉमन थिंग एमदी हुएनी प्रैक्टिकली एमदी हुएनी कारण एग्जाम रे मल्टीपल चॉइस क्वेश्चन आसीबो तो सेठी आपण जे देखिबे गोटे क्वेश्चन आपणकर मने पडिजुवो हैला आउ एग्जाम रे सेही मल्टीपल क्वेश्चंस को केमिति टिक करिवार अछि ता रिगार्डिंग मु आ गोटे वीडियो बनेबी केमिति ऑप्शन एलिमिनेशन करिवे केमिति आपणकर अधिक स्कोर हबो हैला तो एई जो फियर अछि एई फियरटाला कॉमन थिंग केही कोनोसी जिंस भूलंती नाही बट आपण को केमिति रिवाइज करिया को हबो एई 25 डेज भितरे से रिगार्डिंग को से रिगार्डिंग मु किछि कहू छी अच्छा फर्स्ट व्हाट शुड बी योर सोर्सेस सोर्सेस कोन आपण बहुत गुडे आपण हां सेटा पढ़ देबी सब जिंस आपण कवर करी जाई परिबनी सब बही एमती आज माने मल्टीपल बुक सोर्सेस पढ़ी देबी एटा ऑलमोस्ट इम्पॉसिबल राइट तो जति की जेन्युइन बुक्स रही छि तार जो गुडा इंपोर्टेंट चैप्टर रही छि आपण को से हाई पढ़िवार अछि सपोज आपण गोटे सोर्सेस फिलेट करिवार अछि हां मु एई बुक हि रिविजन करिवी आ मो क्लास नोट रिविजन करिवी तो सेही बुक रो आमे गोटे पर्टिकुलर सब्जेक्ट सपोज चूज करिवा सपोज पॉलिटी रो इंडियन पॉलिटी रो इंपोर्टेंट टॉपिक्स कोन कोन फर्स्ट मु से गुडा कवर करिवी फॉर एग्जांपल अमेंडमेंट्स हो गया होई गला सोर्सेस ऑफ कॉन्स्टिट्यूशन हे गला अमेंडमेंट हे गला फंडामेंटल राइट हे गला डीपीएसपी हे गला एगुडा इंपोर्टेंट अगेन एंड अगेन क्वेश्चन सेही तुनु ही आसुची तनु ताकु फर्स्ट फोकस करिवा आउ ट्रिब्यूनल्स की एमती सपोज डिटेल किछि रहि जाउ छी जोडा एते इंपोर्टेंट एते क्वेश्चन आसुनी ताकु आमे परे पढिबा तो फर्स्ट सब सब्जेक्ट रो इंपोर्टेंट टॉपिक्स को सिलेक्ट करिवार अछि ताकु देखिवार अछि अच्छा तापरे मोस्ट इंपोर्टेंट सब सब्जेक्ट रो आपन को इंपोर्टेंट टॉपिक सिलेक्ट करिकि तार ताकु आपनकर रिवाइज नोट बने देवार अछि एई 1 मंथ भीतर आपन गोटे रिविजन नोट बने देबे ता माने केमति ना आपण ऑलरेडी रिवाइज करथिबे सब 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 नोट्स अछि ऑलरेडी सब सब्जेक्ट रो आपण जदि प्रिपेयर करिसेंती तार जो नोटा आपण पढिसेंती ऑलरेडी ताकु रिवाइज करिया मोस्ट एसेंशियल नुवा किछि पढिबा अपेक्षा जति कि आपण पढिसेंती ताकु रिवाइज करिवाला सबुठी इंपोर्टेंट हैला आ सेहिथिरु 20% ऑफ कंटेंट एमिति थिबो जोटा बार बार मने रहिबन हैला फॉर एन एग्जांपल जेमति मु कहि कॉन्स्टिट्यूशनल आर्टिकल्स हे गला तो सेगुडा मन भूली जीवार चांसेस बहुत अच्छी कि नोबेल प्राइज किए पाइछंती इयर रे कि ओलंपिक्स रिगार्डिंग किसी फैक्चुअल पॉइंट्स कि जो डेट गुडा सब रही जाउछ एनवायरमेंट डे मिल्क डे वाटर डे ए सब जो डे गुडा रही जाइछ ए जो सब इंपोर्टेंट गुडा रही जाउछ फैक्चुअल इंफॉर्मेशन जो गुडा बार बार हम भूली जाउछंती बा भूलिबार चांसेस रहिछ ताकु आपण समरी नोट बनेबार अछि सब टॉपिक रे एमती समरी नोट रहिबार अछि जो जिनछडा आपण मनने रहुनी ताकु स्पेशियली फिल्टर आउट करिवार अछि हैला कोन पाई ना सेही सब जो जिनस गुडाक सेटा मो सबकनसीयस माइंड रहिबा दरकार एगेन एंड एगेन रिवाइज कले पीरियोडिक रिवाइज कले सेही सब जिनस गुडा सबकनसीयस माइंड रहि जाय आउ
ଆମର ସେଇଗୁଡ଼ା ଆମେ ଭୁଲନ୍ତିନି ଆଉ ସେଇଟା ଏକ୍ଜାମ୍ ଟାଇମ୍ରେ କନଫିଡେନ୍ସ ଆସେ ନହେଲେ ଡର ଲାଗେ ଆଉ ଡରରେ ବି ଆମେ ବହୁତ ଜିନିଷ ନେଗ୍ଲେକ୍ଟ କରିଦିଅନ୍ତି ଗୋଟେ ଫିଲିଙ୍ଗ ପଳେଇ ଆସେ ଯେ ହଁ ମୁଁ କରିପାରିବିନି ହଁ ମୋର ତ ହେବନି ସେଇ ଫିଲିଙ୍ଗରେ ପଢ଼ିବା ପାଇଁ ଇଚ୍ଛା ହୁଏନି ଗୋଟେ ଏଙ୍ଗଜାଇଟି ଡେଭଲପମେଣ୍ଟ ହେଇଯାଏ ଏକ୍ଜାମ୍ ପୂର୍ବରୁ ଏଙ୍ଗଜାଇଟି ଡେଭଲପମେଣ୍ଟ ହେବା ଗୋଟେ କମନ୍ ଥିଙ୍ଗ ସେଇଟା କେତେବେଳେ ହୁଏ ଯଦି ରିଭାଇଜ୍ ଆପଣଙ୍କ ପ୍ରପର୍ଲି ହେଇନି ଅର୍ ନୋଟ୍ସଟା ଆପଣ ପ୍ରପର୍ଲି ବନେଇ ନାହାନ୍ତି ବଟ୍ ନୋବଡି ଇଜ୍ ପରଫେକ୍ଟ ଯେତିକି ନୋଟ୍ ବନିଛି ତାକୁ ତାର ସମାରି ମୁଁ କେମିତି ବାହାର କରିଦେବି ତାର 20% ଅଫ୍ ନୋଟ୍ ଯୋଉଟା ମୋର ମନେ ରହୁନି ସେଇଟା ମୁଁ ଅଲଗା ଲେଖିବି ଆଉ ତାକୁ ବାର ବାର ତିନି ଚାରି ଥର ମୁଁ ଦେଖିଦେବି ଯେମିତି ଡିଫିକଲ୍ଟ ପାର୍ଟ ଗୁଡ଼ା ମୋର ମନେ ରହିଯିବ ଇଏ ଗଲା ଗୋଟେ ପଏଣ୍ଟ ଆଉ ନେକ୍ସଟ ହେଲା ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ହଉନି ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ହଉନି ସେତେବେଳେ କ'ଣ କରାଯିବ ସେତେବେଳେ ଯୋଉ ସବଜେକ୍ଟ ଗୁଡ଼ା ଆମେ ଅଲରେଡି ପଢି ସାରିଛନ୍ତି ଯୋଉଟା ଆମକୁ ଭଲ ଲାଗୁଛି ଯେମିତି ସମସ୍ତଙ୍କର ଫେଭରାଇଟ୍ ସବଜେକ୍ଟ ଗୋଟେ ଥିବ ଯୋଉଥିରେ ବେସିକାଲି ଟିକେ ଷ୍ଟ୍ରେଙ୍ଗଥ ଅଧିକା ଥାଏ ସେଇ ଟାଇମ୍ରେ ଆପଣ ସେଟା ରିଭାଇଜ୍ କରିପାରିବେ ଅଲଗା ଟାଇମ୍ ଯୋଉ ଟାଇମ୍ରେ ହଁ ସକାଳୁ ସକାଳୁ ବସିଛନ୍ତି ପଢିବା ପାଇଁ ଇଣ୍ଟରେଷ୍ଟ ହଉଛି ଡିଫିକଲ୍ଟ ସବଜେକ୍ଟକୁ ସେଇ ଟାଇମ୍ରେ ଆପଣ ପଢିପାରନ୍ତି ଆଚ୍ଛା ଆଉ ଗୋଟେ ଜିନିଷ ଦେଖିବା ତ ଯୋଉଟା ଡିଫିକଲ୍ଟ ସବଜେକ୍ଟ ଅଛି ଯୋଉଥିରେ ଆପଣଙ୍କର ବେଶୀ ମାନେ ପଢିନାହାନ୍ତି ପୂର୍ବରୁ ପଢିନାହାନ୍ତି ତାକୁ କେମିତି କରିବେ ତାର ଆପଣ ଇମ୍ପୋର୍ଟାଣ୍ଟ ଗୁଡ଼ା ସିଲେକ୍ଟ କରିବାର ଅଛି ମନେକର ବାୟୋଲୋଜି ବାୟୋଲୋଜି ଗୁଡ଼ାକର ଏନ୍ଜାଇମ୍ସ ଗୁଡ଼ା ଭିଟାମିନ୍ ଗୁଡ଼ା ଗୋଟେ ଟିକେ ଇମ୍ପୋର୍ଟାଣ୍ଟ ରହିଯାଉଛି ତାକୁ ଆପଣ ଡିଟେଲ୍ସ ନ ପଢ଼ିଲେ ବି ତାର ଯୋଉଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯୋଉ ଇନଫର୍ମେସନ୍ ଗୁଡ଼ା ତାକୁ ଆପଣ ମେନ୍ସନ୍ କରିନେବେ ହଁ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ ଆଉ ସେଗୁଡ଼ା ସବୁ ଗୋଟେ ନୋଟ୍ରେ ଆପଣ ରହିବା ଦରକାର ରିଭାଇଜ୍ ନୋଟ୍ ଗୋଟେ ନୋଟ୍ ହେବା ଦରକାର ସୋ ଦାଟ୍ ଆପଣ ଏକ୍ଜାମ୍ ପୂର୍ବରୁ ଏମିତି 10 ନୋଟ୍ ଖୋଜିବାକୁ ଆପଣ ଯେମିତି ପଢ଼ୁନଥିବେ ହେଲା ତ ଯୋଉ ସବଜେକ୍ଟ ଗୁଡ଼ା ଡିଫିକଲ୍ଟ ତାକୁ ଆପଣ କ'ଣ କରିବେ ସବୁଦିନେ ଆଟଲିଷ୍ଟ 1 ଆୱାର କି 30 ମିନିଟ୍ସ ତାକୁ ଦେବାର ଅଛି ହେଲା ଯୋଉ ସବଜେକ୍ଟ ଗୁଡ଼ା ଆପଣଙ୍କର ଡିଫିକଲ୍ଟ ଲାଗୁଛି ଆଉ ଡେଲି ତ 8-10 ଘଣ୍ଟା ଏବେ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ ଏବେ ଟିକେ ଅଧିକା ଟାଇମ୍ ପଢ଼ିବା ନିହାତି ଜରୁରୀ ନହେଲେ ସବୁ ଜିନିଷ ଯେତେ ଅଧିକା ରିଭାଇଜ୍ କରିବେ ସେତେ ଆପଣ କନଫିଡେଣ୍ଟ ହେବେ ଆଉ ସ୍କୋର ବଢ଼ିବାର ବହୁତ ଚାନ୍ସେସ୍ ରହିବ ହେଲା ଆଉ ଗୋଟେ କଥା ହେଲା ଏଙ୍ଗଜାଇଟି ଇସ୍ୟୁଜ୍ ଏଇ ଯୋଉ ଫିଅର୍ରୁ ଏଙ୍ଗଜାଇଟି କ୍ରିଏଟ୍ ହେଇଯାଏ ଡରିଯାଆନ୍ତି ସେଥିରେ ଆଉ ଆପଣ ଇଫେକ୍ଟିଭଲି ପଢ଼ିପାରନ୍ତିନି ଜମା ବି ପଢ଼ିବାକୁ ଇଚ୍ଛା ହେବନି ତ ତାକୁ କେମିତି ଆଭଏଡ୍ କରିବେ ତାକୁ ଆଭଏଡ୍ କରିବା ପାଇଁ ଆପଣଙ୍କୁ ସ୍ମଲ୍ ପ୍ଲାନ୍ କରିବାକୁ ପଡ଼ିବ ଛୋଟ ଛୋଟ ପ୍ଲାନ୍ ବନାନ୍ତୁ ଆପଣ ଯଦି ରେଗୁଲାରଲି 8 ଆୱାର୍ସ ପଢ଼ୁଛନ୍ତି ତ ଏମିତି ପ୍ଲାନ୍ ନେଇ ବନାନ୍ତୁନି କି ମୁଁ 12 ଆୱାର୍ସ ପଢ଼ିବି ସେଥିରେ କ'ଣ ହୁଏ ଆପଣ ଗୋଟେ ପ୍ଲାନ୍ ବନେଇ ଦେଲେ ଆଉ ସେଇଟା ଏକ୍ଜିକ୍ୟୁଟ୍ ହେଇପାରିଲାନି ତ ଆପଣ ଗୋଟେ ଫ୍ରଷ୍ଟ୍ରେସନ୍ କ୍ରିଏଟ୍ ହେବ ମୁଁ ହିଁ ଫେଲୁଅର୍ ମାନେ ମୁଁ ପଢ଼ୁନି ଠିକ୍ସେ ଆଉ ସମସ୍ତେ ପିଓର୍ ସମସ୍ତେ ଭଲସେ ପଢ଼ୁଛନ୍ତି ଏମିତି ଗୋଟେ ଫିଲିଙ୍ଗ ଜେନେରେଟ୍ ହେବ ରାଇଟ୍ ତ ସେଇଥିପାଇଁ ଆପଣଙ୍କୁ ଛୋଟ ପ୍ଲାନ୍ କରିବାର ଅଛି ଯଦି ଆପଣ 8 ଆୱାର୍ସ ରେଗୁଲାରଲି ପଢ଼ୁଛନ୍ତି ତ 7 ଆୱାର୍ସର ଆପଣ ପ୍ଲାନ୍ ବନାନ୍ତୁ ଯେମିତି ଗୋଟେ ଆୱାର୍ସ ଡିଷ୍ଟର୍ବାନ୍ସ ହେଲେ ବି ମୋର ଟାର୍ଗେଟ୍ ଆଚିଭ୍ ହେଉଥିବ ସ୍ମଲ୍ ପ୍ଲାନ୍ ବନାନ୍ତୁ 7 ଆୱାର୍ସର ପ୍ଲାନ୍ ବନେଇକି ଆପଣ ଯଦି 9 ଆୱାର୍ସ ପଢ଼ୁଛନ୍ତି ତାହେଲେ ଆପଣଙ୍କୁ ଖୁସି ଲାଗିବ କିନ୍ତୁ 9 ଆୱାର୍ସର ପ୍ଲାନ୍ ବନେଇକି ବିକଜ୍ ଅଫ୍ ଭେରିୟସ୍ ସିଚୁଏସନ୍ସ ଆପଣ ଯଦି 7 ଆୱାର୍ସ ପଢ଼ୁଛନ୍ତି ଦେନ୍ ସେଟା ଫ୍ରଷ୍ଟ୍ରେସନ୍ କ୍ରିଏଟ୍ ହେବ ଆଉ ତା ଯୋଗୁଁ ବି ଆଉ କିଛି ଆୱାର୍ ୱେଷ୍ଟ ହେଇଯାଇପାରେ ଆଣ୍ଡ ଏଭ୍ରି ଆୱାର୍ ଇଜ୍ ଇମ୍ପୋର୍ଟାଣ୍ଟ ରାଇଟ୍ ତାପରେ ସମାନ ନୋଟ୍ କଥା ମୁଁ କହିଲି ତାପରେ ସପୋଜ୍ କରେଣ୍ଟ ଆଫେୟାର୍ସ ହେଇଗଲା କିଛିଟା ସବଜେକ୍ଟ ଆପଣ ଅଡିଓ ବି ଶୁଣିପାରିବେ ସପୋଜ୍ ଆପଣଙ୍କ କରେଣ୍ଟ ଆଫେୟାର୍ସ ୱିକ୍ ଅଛି ତ ଆପଣ କ'ଣ କରନ୍ତୁ ୟୁଟ୍ୟୁବରେ ବହୁତ କରେଣ୍ଟ ଆଫେୟାର୍ସ ଡିସ୍କସନ୍ ହେଇଛି ବାଣିଜ୍ୟ ବି କରେଣ୍ଟ ଆଫେୟାର୍ସ ଡିସ୍କସନ୍ ହେଇଛି ତ କରେଣ୍ଟ ଆଫେୟାର୍ସକୁ ଡାଉନଲୋଡ୍ କରିକି ଏଗେନ୍ ଆଣ୍ଡ ଏଗେନ୍ ଆପଣ ଖାଇଲା ବେଳେ ବି ଅଡିଓ ଶୁଣିପାରୁଥିବେ ଗୋଟେ ଅଡିଓ ବାର ବାର ଶୁଣିଦେଲେ ଆପଣ ସେ ରିଭାଇଜ୍ ହେଇଯିବ ଥରେ ପଢ଼ିଦେଲେ ତାପରେ ଗୋଟେ ଅଡିଓକୁ ଆପଣ ବାର ବାର ଶୁଣିଦେଲେ ତ ସବୁଦିନେ ଗୋଟେ ଦୁଇଟା ଅଡିଓ ଏମିତି ଶୁଣିଦେଲେ ଯଦି ପଢ଼ିବା ପାଇଁ ଇଚ୍ଛା ହେଉନି ଟାୟାର୍ଡ ଲାଗୁଛି ରେଷ୍ଟ କରୁଛନ୍ତି ଆପଣ ବି ଗୋଟେ ଅଡିଓ ଭିଡ଼ିଓ ୟୁଟ୍ୟୁବରେ ଦେଖିକି ଆପଣ ରିଭାଇଜ୍ ବି କରିପାରିବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଫୋକସ୍ ଅନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ହେଲା ଫୋକସ୍ ଅନ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କ'ଣ ପାଇଁ ନା କ୍ୱେଶ୍ଚିନ୍ ପାଟର୍ଣ୍ଣଟା କେମିତି ରେଗୁଲାରଲି ସେ କ'ଣ ପଚାରୁଛନ୍ତି ହଁ ଯଦି ରେଗୁଲାରଲି ସେ ଅଲମ୍ପିକ୍ସ ରିଗାର୍ଡିଂ ପଚାରୁଛନ୍ତି ସବୁ ଇୟର୍ କି ଗୋଟେ ଡେ ରିଗାର୍ଡିଂ ପଚାରୁଛନ୍ତି କି ଇକୋନୋମିକ୍ସ GDP GNP ଏଗୁଡ଼ା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ତ ଯୋଉଗୁଡ଼ା ଏକ୍ଜାମ୍ ପାଟର୍ଣ୍ଣଟା ଆପଣ ଦେଖିବା ଦରକାର କ୍ୱେଶ୍ଚିନ୍ ଗୁଡ଼ା ଦେଖିଲେ ହିଁ ଯୋଉ ଟାଇପ୍ର କ୍ୱେଶ୍ଚିନ୍ସ ଆସୁଛି ତ ସେଇ ଟାଇପ୍ର ଯୋଉ ଇମ୍ପୋର୍ଟାଣ୍ଟ ଟପିକ୍ କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ନୁହେଁ କୋଉ ସବଜେକ୍ଟର କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ଏଗେନ୍ ପଚାରୁଛନ୍ତି ସେଇଟା ଆପଣ ଜାଣିପାରିବେ ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ବାର ବାର ମାର୍କ କରିଦିଅନ୍ତୁ ଆଉ ଆଟଲିଷ୍ଟ ଆପଣ ଚିନ୍ତା କରନ୍ତୁ ଯେ ଡେଲି 100-200 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଅର୍ MCQs ଯେମିତି ସଲ୍ଭ କରିବେ ସବୁ ସବଜେକ୍ଟର ହେଲା ଡେଲି ଆପଣ 2-3 ସବଜେକ୍ଟ ମାନେ କଭର କରିପାରନ୍ତି ଫାଷ୍ଟ ମୁଁ କହିବି ବେଶୀ ଏବେ ଟିକେ ଯେହେତୁ ଫାଷ୍ଟ 10 ଡେଜ୍ ଯୋଉ ସବଜେକ୍ଟ ଟିକେ ୱିକ୍ ଅଛି ତାକୁ ଟିକେ ରିଭାଇଜ୍ କରନ୍ତୁ ତାପରେ ଗ୍ରାଜୁଆଲି ଆପଣ ସମସ୍ତଙ୍କୁ ବରାବର ସବୁ ସବଜେକ୍ଟସ୍କୁ ଇକ୍ୱାଲି ଫୋକସ୍ ଦେବେ ଆକର୍ଡିଂ ଟୁ ୟୋର୍ ନିଡ୍ ଆଚ୍ଛା ଆଉ ଗୋଟେ ପଏଣ୍ଟ କହିବି ଡୁ ନଟ୍ ମଲ୍ଟିଟାସ୍କ ଟୁ ଇମ୍ପ୍ରୁଭ୍ ୟୋର୍ କନ୍ସେଣ୍ଟ୍ରେସନ୍
କ'ଣ ପାଇଁ ନା ଆପଣ ପଢ଼ିବା ଭିତରେ ଯଦି ମୋବାଇଲ ୟୁଜ୍ କରିଦେଉଛନ୍ତି ତ ସେଠି ଆପଣ ଡାଇଭର୍ଟ ହେଇଗଲେ ହେଲା। ଆପଣଙ୍କର ଟାର୍ଗେଟ୍ ଫିକ୍ସ ରହିବା ଦରକାର, ହଁ ୱାନ୍ ଆୱାର ପଢ଼ିବି ସେଇ ଭିତରେ ଆଉ କିଛି ବି ଡିଷ୍ଟର୍ବାନ୍ସ ହେବାର ନାହିଁ। 30 ମିନିଟ୍ସ ବି ହଉ ବଟ୍ ଗୋଟେ ସ୍ମଲ୍ ଟାସ୍କ କମ୍ପ୍ଲିଟ୍ ହେବ ଦେନ୍ ସେକେଣ୍ଡ କାମ କରିବି। ପାଠ ପଢ଼ିବା ଭିତରେ ଆଉ କୌଣସି କାମ କରିବାର ନାହିଁ, ଆଉ କୌଣସି କାମ ଭିତରେ ବି ମାନେ ସେଇଥିରେ ବି ସେମିତି ଯେମିତି ଡିଷ୍ଟର୍ବାନ୍ସ ହେବାର ନାହିଁ। ଯେତିକି ସମୟ ପଢ଼ୁଛନ୍ତି ସେଇ ଭିତରେ ଯେମିତି କିଛି ବି ଡିଷ୍ଟର୍ବ ନ ହେବ, ବିଟ୍ 15 ମିନିଟ୍ସ ବିଟ୍ 30 ମିନିଟ୍ସ ୟୁ ସୁଡ୍ ନଟ୍ ଡିଷ୍ଟର୍ବ, ସେଇଥିରେ କନ୍ସେନ୍ଟ୍ରେସନ୍ ବଢ଼ିବ। ଏଇଟା ହେଲା କନ୍ସେନ୍ଟ୍ରେସନ୍ର ଓନ୍ଲି ୱେ ହେଲେ ଡୁ ନଟ୍ ମଲ୍ଟି ଟାସ୍କ ରାଇଟ୍। ଆଉ ଲାଷ୍ଟ କଥା କହିବି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ୍, ସ୍ଲିପ୍ ପ୍ରପର୍ଲି ରାଇଟ୍। କ'ଣ ପାଇଁ ନା ଏକ୍ଜାମ୍ ଯୋଗୁଁ ସବୁ ପ୍ଲାନ୍ କରନ୍ତି ହଁ 5 ଆୱାର୍ସ ଶୋଇବି, ନା ସେମିତି ହେଲେ କ'ଣ ହେବ, 5 ଆୱାର୍ସ କମ୍ ଯଦି ଆପଣ ଶୋଉଛନ୍ତି ଆପଣ ମାଇଣ୍ଡ ଟେନସନ୍ ରହିବ, ଆଙ୍ଗଜାଇଟି ବଢ଼ିବାର ଚାନ୍ସେସ୍ ଅଛି, ଟେନସନ୍ ଲାଗିବ, ଆଉ ପଢ଼ିଲା ବେଳେ ଟିକେ ନିଦ ବି ଲାଗିବ, ଭଲସେ ମନେ ରହିବନି। ତ 6 to 7 ଆୱାର୍ସ 8 ଆୱାର୍ସ 6 to 8 ଆୱାର୍ସ ଆରାମସେ ଶୁଣନ୍ତୁ, ମିନିମମ୍ 7 ଆୱାର୍ସ ଶୁଣନ୍ତୁ। ତାପରେ ଆଉ ଗୋଟେ କଥା ହେଲା ଯେଉଁ ସ୍ଲିପିଂ ପାଟର୍ନ ରହିଛି, ବହୁତ ପିଲା ରାତି 4ଟା ପର୍ଯ୍ୟନ୍ତ ପଢୁଛନ୍ତି, ତ ସେଥିରେ କ'ଣ ହେବ, ସେଇ ହାବିଟ୍ଟାକୁ ଆପଣ ଟିକେ ଏବେ କମ୍ କରିବାକୁ ପଡ଼ିବ। କ'ଣ ମାନେ ଏକ୍ଜାମ୍ର ଡେଟ୍ରେ ଯଦି ସେ ରାତି 4ଟା ଯାଏ ଆପଣ ନିଦ ନ ହେଲା ତ ରାତି ଏଙ୍ଗଜାଇଟି ବଢ଼ିଯିବ, ମେ ବି 5ଟା 6ଟା ପର୍ଯ୍ୟନ୍ତ ଆପଣ ଶୋଇପାରିବେନି। ସୋ ଦ୍ୟାଟ୍ କ'ଣ ହେବ, ସ୍ଲିପ୍ଟା କମ୍ ହେଲେ ଏକ୍ଜାମ୍ ହଲ୍ରେ ପ୍ରପର୍ଲି ଆପଣ ଫୋକସ୍ କରିପାରିବେନି, ବ୍ରେନ୍ ପ୍ରପର୍ଲି କାମ କରିବ ନାହିଁ ରାଇଟ୍। ତେଣୁ ସ୍ଲିପିଂ ପାଟର୍ନକୁ ବି ଆପଣ ଚେଞ୍ଜ କରନ୍ତୁ, ପ୍ରପର୍ଲି ଶୁଅନ୍ତୁ, ଟିକେ ଆର୍ଲି ଆୱାର୍ରେ ଶୁଅନ୍ତୁ, ଯେମିତି ଆପଣ ଆର୍ଲି ମର୍ଣ୍ଣିଂ ଉଠିପାରିବେ ରାଇଟ୍। ଏତିକି ହେଲା ଆମର ଟୋଟାଲ୍। ଆଇ ହୋପ୍ ଦ୍ୟାଟ୍ ଦିସ୍ ଆଡ଼ଭାଇସେସ୍ ୱିଲ୍ ୱାର୍କ ଫର୍ ୟୁ। ଥ୍ୟାଙ୍କ ୟୁ।